ମା ଆମେ ଆଲୋଚନା କରୁଛନ୍ତି ଇଣ୍ଟିଗ୍ରାଲ ଏଜୁକେସନ ସିରିଜ ର ଦ ଟ୍ରୁ ଟିଚର। ଆଲୋଚନା ଚାଲିଥିଲା ୟୋଗିକ ପ୍ରିନ୍ସିପଲ ଅଫ ଟିଚର ଲେଖା ହଉଛି ନର୍ମାନ ସି ଡୋସେଟଙ୍କ ଦ୍ଵାରା। ତା ଭିତରେ ଆମେ ହ୍ୟୁମିଲିଟି ଉପରେ ଆଲୋଚନା କରୁଥିଲେ। ଆଜି ତାର ସେକେଣ୍ଡ ପର୍ଯ୍ୟାୟ ଲେଖୁଛନ୍ତି there is no doubt that man learns humility only through experience. Being preoccupied only with the externals, he is conscious only of his external nature. He is preoccupied only with his vital and physical self. His mental, psychic, and spiritual consciousness is left void of activity, empty of expression. This creates a tough, heavy state of being which brings about eventually dissatisfaction, dullness, depression, the unhappiness of a living death, upheld by the behavior pattern of habit that lends itself to bowing to forces over which it has no control. ପାର୍ଟ ପାର୍ଟ କରି ପଢିବା। ପ୍ରଥମେ କହିଲେ there is no doubt that man learns humility only through experience. ଆମେ ଯେତେବେଳେ ଆମେ ଟିକେ ପିଲା ବେଳରେ ଦେଖିବା, ଆମେ ଯେତେବେଳେ ପିଲା ଥିଲେ ଯୋଉ ଯୋଉ ବିଷୟ ନେଇକି ଆମେ ରିଆକ୍ଟିଭ ହଉଥିଲେ, ଯେତେବେଳେ ଆମର ବୟସ ହେଇଗଲା, ବୟସ ଧୀରେ ଧୀରେ ବଢିଲା, ଅନେକ ଜିନିଷରେ ଆମେ ଦେଖିଲେ ଯେ ଯୋଉ ମୁଁ କେତେ ଛୋଟ ଛୋଟ କଥାରେ ରିଆକ୍ଟିଭ ହଉଥିଲି, ସେମିତି ଯୋଉମାନେ ବି ଯୋଗ ସାଧନାରେ ପାଦ ଦେଲେଣି ସେମାନେ ଦେଖିବେ ତାଙ୍କର ଏକ୍ସପିରିଏନ୍ସ ଯେତେ ବଢି ବଢି ଯାଉଛି, ଆଗରୁ ପ୍ରଥମରୁ ଅନେକ ଘଟଣାରେ ବାହାରରେ ଯେତେ ଲୋକଙ୍କ ସହିତ ଭେଟୁଥିଲେ, କିଏ ଯଦି ଟିକେ ଭୁଲ କରିଦଉଥିଲେ, ଆମ ଧାରଣାରେ ଗୋଟେ ଠିକ ବୋଲି ସଂଜ୍ଞା ଥିଲା ଏବଂ ଅନ୍ୟମାନେ ଯଦି ସେଇ ଧାରଣା ବିପରୀତ କାମ କଲେ, ତେବେ ଆମ ଭିତରେ ଗୋଟେ ବଡ ରିଆକ୍ସନ ଆସୁଥିଲା, ଆସେ। ଆମକୁ ଲାଗେ ଯେ ମୁଁ ଏତେ ଛୋଟ ପିଲା, ମୁଁ ଜାଣିପାରୁଛି ଏଇଟା ଠିକ ଏଇଟା ଭୁଲ, ସିଏ ସବୁ ଏତେ ବୟସ୍କ ଲୋକ, ଏତେ ବର୍ଷର ଏକ୍ସପିରିଏନ୍ସ, ପୁଣି କେତେ ଗୁରୁତ୍ୱ ମାନେ ଗୋଟେ ଅନେକ ସମୟରେ ଗୁରୁଜନ ହିସାବରେ ଅନେକ ଲୋକଙ୍କୁ ସଜେସନ ଦଉଛନ୍ତି ଏଇଟା କର ସେଇଟା କର, କିନ୍ତୁ ସିଏ ବି ଏମିତି ଭୁଲ କରୁଛନ୍ତି। ତାଙ୍କ ଉପରେ ବିରକ୍ତି ଭାବ ଆସୁଥିଲା, ଚିଡଚିଡି ଭାବ ଆସୁଥିଲା। ଏଇ ଭାବଟା ଦେଖିବେ ଯେତେବେଳେ ବୟସ ବଢିବ, ଏକ୍ସପିରିଏନ୍ସ ଆସିଯିବ, ସେ ଭାବ କମିଯାଏ। କାହିଁକି ନା ଜାଣି ହୁଏ ଧୀରେ ଧୀରେ ଯେ ହଁ ଏମିତି ଭୁଲ ହୁଏ, ଏମିତି ଭୁଲ ହେଇଯାଏ। ତାପରେ ପୁଣି ଧୀରେ ଧୀରେ ଆସିବ, ହଁ ବୟସ ଅନୁସାରେ ବୟସ ବଢିଗଲେ ବି ସମସ୍ତେ ଏକା ପ୍ରକାରର ନୁହନ୍ତି, ଚିନ୍ତାଧାରା ଅଲଗା ପ୍ରକାରର। ନିଜ ଭିତରେ ବୁଝିବାର ସାମର୍ଥ୍ୟ ଧୀରେ ଧୀରେ ଯେତେ ବଢି ବଢିଯାଏ, ସେତେ ରିଆକ୍ଟିଭନେସ କମି କମି ଯାଏ। ଜଣେ ଯେତେବେଳେ ଚେତନାର ଅଗ୍ରଗତି କରିବ, ସେତେବେଳେ ସେ ଆହୁରି ଅଧିକ ଅଣ୍ଡରଷ୍ଟାଣ୍ଡିଂ ତା ପାଖରେ ଆସିବ, ଅଧିକ ବୁଝିବାର ସାମର୍ଥ୍ୟ ତା ପାଖରେ ଆସିବ, ସିଏ ଦେଖିପାରିବ। ସେଇଥିପାଇଁ ଗୋଟେ କଥା ଆମେ ମନେ ରଖିବା, ଯୋଉ ମଣିଷଟି ଆମେ ଆଖି ଆଗରେ ଆମେ ଦେଖୁଛେ, ସେଇଟା ତାର କେତେତମ ମଣିଷ ଜନ୍ମ ସେ ବିଷୟରେ ଆମର ଜ୍ଞାନ ନାହିଁ। ଏ ହେଲା ପ୍ରଥମ କଥା। ଦ୍ଵିତୀୟ କଥା ହେଲା, ସିଏ କେତେ ଏକ୍ସପିରିଏନ୍ସ ନେଇକି ଆସିଛି ଜଣା ନାହିଁ। ମୋଠୁ ବୟସରେ ସାନ ହେଇଥାଇପାରେ, କିନ୍ତୁ ମୋର ଏଇଟା ତୃତୀୟ ଜନ୍ମ ହେଇଥାଇପାରେ, ତାର ହୁଏତ ସେଇଟା 30ତମ ଜନ୍ମ ହେଇଥାଇପାରେ। ତେଣୁ ତା ଭିତରେ ଏକ୍ସପିରିଏନ୍ସ ର ଗନ୍ତାଘର ସିଏ ହେଇଥାଇପାରେ, ନ ହେଇଥାଇପାରେ, ହେଇଥାଇପାରେ, କିନ୍ତୁ ମୋଠୁ ବୟସରେ ସାନ। ସାନ ବେଳରେ ତାର ଚିରାଚରିତ କେତେ ଗୁଡେ ଅଭ୍ୟାସର ବଶବର୍ତ୍ତୀ ହେଇ ସେ ଯେତେବେଳେ କାମ କରୁଥାଏ, ସେତେବେଳେ ମୁଁ ହୁଏତ ତାକୁ ଥଟା ବା ହଁ ଛୋଟ ପିଲାଟା ବୋଲି ଭାବିପାରେ, କିନ୍ତୁ ସେ ଜ୍ଞାନର ଗନ୍ତାଘର ତା ଭିତରେ ଥିବ। ଯେତେବେଳେ ଆମେ ଚେତନାର ଅଗ୍ରଗତି କରୁ, ସେତେବେଳେ ଏଇ ଜିନିଷଟିର ଯୋଉ ଗୂଢ ରହସ୍ୟ ଆମ ପାଖରେ ପ୍ରକଟ ହୁଏ।
ସେତେବେଳେ ଆମର ସମସ୍ତଙ୍କ ପ୍ରତି ଏକ ସମ୍ମାନ ବୋଧ ଆସେ। ବୟସରେ ସାନ ବୟସରେ ବଡ଼, କାମରେ କିଏ ବଡ଼ କାମ କରୁଛି କିଏ ସାନ କାମ କରୁଛି, ଏ ଧାରଣା ଧୀରେ ଧୀରେ ଦୂରୀଭୂତ ହେଇଯାଏ। ତେଣୁ ସମସ୍ତଙ୍କ ପାଖରେ ଆମର ଯୋଉ ସମ୍ମାନ ବୋଧ ଆସେ, ତାର କାରଣ ହଉଛି ଚେତନାର ଅଗ୍ରଗତି ଆମର ଆରମ୍ଭ ହେଇଯାଇଛି। ଏବଂ ଚେତନାର ଆହୁରି ଅଗ୍ରଗତି ଯେତେବେଳେ କରି କରି ଯିବେ, ଅନୁଭୂତି ବଢି ବଢି ଯିବ, ସେତେବେଳେ ଆମ ଭିତରେ ଏ ଯୋଉ ରିସେପ୍ଟିଭିଟି ଆଉ ହ୍ୟୁମିଲିଟି, ଏ ଦୁଇଟି ଯାକ ଡେଭଲପ ହେଇକା ଯିବ, ଅଧିକରୁ ଅଧିକ ବିନମ୍ର ହେଇଯିବେ। ଖାଲି ବୟସ ବଢିଲେ ବିନମ୍ରତା ଆସେ ନାହିଁ, ଖାଲି ବୟସ ବଢିଲେ ଅଭିଜ୍ଞତା ଆସିଯାଏ ନାହିଁ। ଜଣେ ଯଦି ଚେତନାର ଅଗ୍ରଗତି କରିବା ପାଇଁ ସଂକଳ୍ପ କରିନଥାଏ, ଯଦି ଚେତନାର ଅଗ୍ରଗତି କରିବା ପାଇଁ ସେ ପ୍ରୟାସ ନ କରୁଥାଏ, ପ୍ରସ୍ତୁତି ନ ହଉଥାଏ, ତେବେ ବୟସ ବଢିବା ସହିତ ଏକ୍ସପିରିଏନ୍ସ ବଢେନି କିମ୍ବା ହ୍ୟୁମିଲିଟି ମଧ୍ୟ ବଢେ ନାହିଁ, ବୟସ ବଢିଯାଏ। ଯିଏ ସାଧନାରେ ନିଜର ଚେତନାର ଅଗ୍ରଗତି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବ, ତାର ବୟସ ବଢିବା ସହିତ ଏକ୍ସପିରିଏନ୍ସ ବଢିବ, ତାର ବୟସ ବଢିବା ସହିତ ହ୍ୟୁମିଲିଟି ବଢିବ, ତାର ବୟସ ବଢିବା ସହିତ ରିସେପ୍ଟିଭିଟି ବଢିବ। କିନ୍ତୁ ସାଧାରଣ ଯଦି ବ୍ୟକ୍ତି ହେଇଥିବ, ଯିଏ ସାଧାରଣ ଜୀବନରେ ନିତ୍ୟ ନୈମିତିକ ପୂର୍ବ କଳ୍ପିତ ଧାରଣା, ପୂର୍ବ କଳ୍ପିତ ଜ୍ଞାନ, ବାହ୍ୟ ଘଟଣାବଳୀରୁ ଦେଖିକି ଯୋଉ ଜ୍ଞାନ ହାସଲ କରି ଯୋଉ ଅଭିଜ୍ଞତା ହାସଲ କରିଥାଏ, ସେଇଥିରେ ଯିଏ ବଞ୍ଚୁଥିବ, ତା ପାଖରେ ହ୍ୟୁମିଲିଟି ନ ଆସିବ ବୋଲି ଏମିତି 100% କହିହବ ନାହିଁ। କାହିଁକି ନା ଯଦି ଜଣେ ପ୍ରକୃତରେ ଜିଜ୍ଞାସୁ ଭାବ ନେଇ ତା ଜୀବନ ଚର୍ଯ୍ୟା ସେ କରୁଛି, ତେବେ ବୟସ ବଢିବା ସହିତ ତାର ଏକ୍ସପିରିଏନ୍ସ ରେ ହ୍ୟୁମିଲିଟି ଭାବ ଆସିପାରେ, ଆସିବ। କିନ୍ତୁ ଯିଏ ପୁରାପୁରି ଭାବରେ ପ୍ରକୃତି ଦ୍ୱାରା ପରିଚାଳିତ ହେଇ, ତାର ପ୍ରାଣର ପ୍ରକୃତି ଯେତେବେଳେ ଯାହା ପରିଚାଳିତ କରିଛି, ଶାରୀର ଭୌତିକ ପ୍ରକୃତି ବା ଜଡ ପ୍ରକୃତି ଯୋଉ ଭାବରେ ପରିଚାଳିତ କରିଛି, ସେ ସେମିତି ଚାଲିଛି, ପୂର୍ବ କଳ୍ପିତ ଧାରଣାରେ ସେ ମସଗୁଲ ରହିଛି, ତେବେ ସେ ସେଇଥିରେ ହିଁ ରହିବ। ସେଥିପାଇଁ ଲେଖୁଛନ୍ତି, being preoccupied only with the externals, he is conscious only of his external nature. He is preoccupied only with his vital and physical self. ସେ ବ୍ୟକ୍ତି ମାନେ କେବଳ ପୂର୍ବ କଳ୍ପିତ ବା ପୂର୍ବ ଧାରଣା ତାଙ୍କର ଯାହା ରହିଛି, ସେଇତିକି ଭିତରେ ସୀମିତ ହେଇ ରହନ୍ତି, ବାନ୍ଧି ହେଇ ରହିଯାଆନ୍ତି। ସେମାନଙ୍କର ହ୍ୟୁମିଲିଟି ଗୁଣଟି ଡେଭଲପ ହବା ଅଧିକ କଷ୍ଟକର ହେଇ ଉଠିବ। ସେଥିପାଇଁ ଆମକୁ ଲେଖୁଛନ୍ତି, ସେଥିପାଇଁ ହଁ, ଆଉ ଗୋଟେ ମଜା କଥା ହଉଛି, ସେଇମାନଙ୍କର ଯେତେବେଳେ ବୟସ ବଢି ବଢି ଚାଲେ, ସେତେବେଳେ ଗୋଟେ ବୟସ ଅତିକ୍ରମ କରିଗଲା ପରେ ତାଙ୍କର ଯୋଉ ପୂର୍ବରୁ ଯୋଉ ପ୍ରକୃତି ଗୁଡିକ ସିଏ ଚାପିକି ରଖିଥିଲେ, ସେଗୁଡାକ ବାହାରେ, ଏବଂ ସିଏ ସେତେବେଳେ, ସେଥିପାଇଁ ଲୋକ କହନ୍ତି ବୁଢା ଷଠିଆ ଗୟା। ଗୋଟେ ଡାଇଲଗ ଅଛି ଓଡିଆରେ, ତାମାନେ 60 ହେଇଗଲାଣି ତ, ତେଣୁ ତାର ଏମିତିଆ ପ୍ରକୃତି ସବୁ ବାହାରିବ। ଯୋଉ ପ୍ରକୃତି ଗୁଡାକ ସେ ଆଗରୁ ଚାପି ଦେଇଥିବେ, ଯେହେତୁ ଚେତନାର ଅଗ୍ରଗତି ହେଇନି, ସାଧାରଣ ଚେତନାରେ ସେ ଲୋକ ଲଜ୍ଜା ଭୟରେ ହଉ, ସମାଜର ନୀତି ନିୟମ ଭିତରେ ହଉ, ତାକୁ ସିଏ ଚାପି ଦେଇଥିଲା, ଯେତେବେଳେ ବୟସ ହେଇଯାଏ, ତା ଉପରେ ତାର ନିୟନ୍ତ୍ରଣ ରହେ ନାହିଁ, ସେଗୁଡାକ ପରିପ୍ରକାଶ ହୁଏ। ସେଥିପାଇଁ ଏ ଯୋଉଟା ଲେଖୁଛନ୍ତି, he is preoccupied only with his vital and physical self. କେବଳ ତାର ପ୍ରାଣ ଏବଂ ଭୌତିକ ଜଡ ଜଗତର ଯୋଉଥିରେ ଆମେ ଖୁସି ହଉ, ସେ ସେତିକି ଭିତରେ ସୀମିତ ରହିଥାଏ। ଯେମିତି କହନ୍ତିନି, ବ୍ୟାଙ୍କ ବାଲାନ୍ସ ବଢିଗଲେ ସେମାନେ ଖୁସି ହୁଅନ୍ତି, ଧନରତ୍ନ ଯୋଉଟା ବଢିଗଲେ ଖୁସି ହୁଅନ୍ତି, ତାଙ୍କୁ ଲୋକ ଭଲ କହିଲେ ସେମାନେ ଭଲ ଖୁସି ହୁଅନ୍ତି, ତାଙ୍କୁ ଗାଳି ଦେଲେ ସେ ନିନ୍ଦିତ ହୁଅନ୍ତି, ମନ ଦୁଃଖ କରନ୍ତି। ଯୋଉଟା ଏଇ ପ୍ରାଣର ଯୋଉ ପ୍ରକୃତି, ବାହ୍ୟ ସୁନ୍ଦର ସୌନ୍ଦର୍ଯ୍ୟ, ସେମାନେ ବାହ୍ୟ ସୌନ୍ଦର୍ଯ୍ୟକୁ ସେ ଗୁରୁତ୍ୱ ଦିଅନ୍ତି। ମୁଁ ଯାହାକୁ ଭଲ ପାଏ, ସିଏ ଯାହା କଲା ସେଇଟା ସୁନ୍ଦର। ସେଇଥିପାଇଁ ପଢିଲା ବେଳେ ମନେ ଅଛି, ଆମର ମାଇନର ସ୍କୁଲରେ ଆମର ଜଣେ ସାର୍ ଥିଲେ,
ପ୍ରାଣକୃଷ୍ଣ ସାରେ ପ୍ରାଣକୃଷ୍ଣ ଲେଙ୍କା ସେ ସାର୍ କୁହନ୍ତି ଯାହାକୁ ଯୋଉଟା ସୁନ୍ଦର ଲାଗେ ତାର ସବୁ ସୁନ୍ଦର ଲାଗେ, ତା ମୁହଁ ସୁନ୍ଦର ଲାଗେ, ତା କଥା ସୁନ୍ଦର ଲାଗେ, ତା ଲେଖା ସୁନ୍ଦର ଲାଗିବ ଏବଂ ଶେଷ ପର୍ଯ୍ୟନ୍ତ କହନ୍ତି ତାର ଯୋଉ ଏକ ଦୁଇ ମଧ୍ୟ ସୁନ୍ଦର ଲାଗେ। ଏଇଟା ସର୍ବଜନ ବିଦିତ, ଆପଣ ମାନେ ଦେଖିବେ ସମସ୍ତଙ୍କ ପାଖରେ ମଧ୍ୟ ସେ ହୁଏ। ତେଣୁ ସେମାନେ ସେଇ ପ୍ରାଣ ଏବଂ ଶାରୀରିକ ପ୍ରକୃତି ଭିତରେ ବାନ୍ଧି ହେଇ ରହିଯାଆନ୍ତି। His mental, psychic and spiritual consciousness is left void of activity। ପୁରା ସିଧାସଳଖ ଲେଖୁଛନ୍ତି ତାଙ୍କର ମାନସିକ ଅଗ୍ରଗତି ହୁଏ ନଥାଏ, ଚୈତ୍ୟ ଅଗ୍ରଗତି ହୁଏ ନାହିଁ, ଆଧ୍ୟାତ୍ମିକ ଚେତନାର ମଧ୍ୟ କୌଣସି ପ୍ରକାର ଅଗ୍ରଗତି ହୁଏ ନାହିଁ। ଲେଖୁଛନ୍ତି ଇଜ ଲେଫ୍ଟ ଭଏଡ୍ ଅଫ୍ ଆକ୍ଟିଭିଟି, ସେ କିଛି କାର୍ଯ୍ୟରେ ନଥାଏ, କାହିଁ କାର୍ଯ୍ୟରେ ରହିବ। ଏମ୍ପ୍ଟି ଅଫ୍ ଏକ୍ସପ୍ରେସନ, ଶୂନ୍ୟତା ଥାଏ, କିଛି ପରିପ୍ରକାଶ ହୁଏନି। ଇଭିନ୍ ମାନସିକ ଅଗ୍ରଗତି ମଧ୍ୟ ହୁଏ ନାହିଁ। ଦେଖିବେ ଲଜିକ ସାଇଡ କିଛି ନଥିବ, ମେଣ୍ଟାଲ ଲଜିକ ମନ ରହିଲା ମାନେ ଆନାଲିସିସ୍ କରିବ, ପର୍ଯ୍ୟବେକ୍ଷଣ କରିବ, ଗୋଟେ ନିରୀକ୍ଷଣ କରିବ, ଠିକ ଭୁଲର ଗୋଟେ ସଂଜ୍ଞା ତାର୍କିକ ଦୃଷ୍ଟିକୋଣରୁ ତା ପାଖରେ ନଥିବ। ତାର ଦୃଷ୍ଟିକୋଣ କଣ ଥିବ? କେବଳ ପ୍ରାଣ। ପ୍ରାଣ ମାନେ ଯଦି ମୁଁ ଅଛି ତାହେଲେ ସେଇଟା, ଆମେ ଯେମିତି କଥାରେ କହନ୍ତିନି ମୁଁ ଯଦି ଅଛି ତାହେଲେ ସେଇଟା ମାଙ୍କ କାମ, ମୁଁ ଯଦି ନାହିଁ ତାହେଲେ ସେଟା ମାଙ୍କ କାମ ନୁହଁ। ଏଇ ହଉଛି ଇଗୋସେଣ୍ଟ୍ରିକ। ଯେମିତି ସେମାନେ ଯୋଉମାନେ ପ୍ରାଣ ଏବଂ ଜଡ ଚେତନାରେ ରୁହନ୍ତି ସେମାନଙ୍କ କ୍ଷେତ୍ରରେ ମନ ମଧ୍ୟ କାର୍ଯ୍ୟ କରେ ନାହିଁ। ଲେଖୁଛନ୍ତି ଇଜ ଲେଫ୍ଟ ଭଏଡ୍ ଅଫ ଆକ୍ଟିଭିଟି, ଏମ୍ପ୍ଟି ଅଫ ଏକ୍ସପ୍ରେସନ। This creates a tough, heavy state of being which brings about eventually dissatisfaction, dullness, depression। ତେଣୁ କଣ ହବ, ବୟସ ବଢିଲା ପରେ ସେତେବେଳକୁ ସବୁ ଶିଥିଳତା ଆସି ଯାଇଥାଏ, ତାକୁ ଇଭେଞ୍ଚୁଆଲି ମାନେ ତା ପରେ ପରେ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଅସନ୍ତୁଷ୍ଟ ଭାବ ଆସେ, ଡଲନେସ୍, ଆମେ ତାକୁ ନିରସିଆ ଭାବ କହିପାରିବା, ଡିପ୍ରେସନ ଆସିବ। ଦ ଅନହ୍ୟାପିନେସ୍ ଅଫ ଏ ଲିଭିଂ ଡେଥ୍, ଏଇଟା ଗୋଟେ ବଢିଆ ମତେ ଲେଖିଛନ୍ତି, ଅଫ ଏ ଲିଭିଂ ଡେଥ୍ ମାନେ ବଞ୍ଚିଛନ୍ତି କିନ୍ତୁ ମୃତ ପ୍ରାୟ, ସବୁବେଳେ ଅସୁଖୀ ଅସୁଖୀ ସେ ରହିଥିବେ। upheld by the behavior of pattern of habit that lends itself to bowing to forces over which it has no control। ଏଇଟା ଆମେ ଆଗରୁ କଥା ହେଲେ ଯେ ତାର କୌଣସି ନିୟନ୍ତ୍ରଣ ନଥାଏ, ସେ ସବୁ ଶକ୍ତି ପାଖରେ ମଥା ନତ କରି ପକାଏ। ତେଣୁ ହ୍ୟୁମିଲିଟି ଆସିବ ନାହିଁ, ବରଂ କଣ ହବ, ନଇଁ ପଡୁଥିବ ସବୁ ଶକ୍ତି ତାକୁ ଖେଳରେ ମସଗୁଲ କରିଦେବେ। There comes a time when the true self, capital S ଲେଖିଛନ୍ତି, there comes a time when the true self asserts itself against this condition। ବେଳେ ବେଳେ ସମୟ ଆସେ ଯେତେବେଳେ ଆମ ଭିତରର ଅନ୍ତରାତ୍ମା କଣ କରେ, ସେ ଯୋଉ ପରିସ୍ଥିତି ଭିତରେ ଥାଏ ତା ବିରୁଦ୍ଧରେ ସିଏ କିଛି ଗୋଟେ ପରିପ୍ରକାଶ କରେ, କିଛି ଗୋଟେ ଘଟଣା ଘଟାଏ ଯଦ୍ୱାରା ଆମେ କିଛି ସଚେତନ ହେଇପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚେଷ୍ଟା କରେ କେମିତି ଆମେ ଅନ୍ତର ମୁଖ୍ୟ ହବା, ସେଥିପାଇଁ ବାହାରର ପରିବେଶ ସବୁବେଳେ ତିଆରି ହୁଏ। ତେଣୁ ଅନ୍ତରାତ୍ମା ସବୁବେଳେ ଆମକୁ ସୁଯୋଗ ଦିଏ, ବାହ୍ୟ ପରିବେଶ ତିଆରି କରେ, ଟିକେ ହିଣ୍ଟ ଦିଏ, କିନ୍ତୁ ଆମେ ତା ଦ୍ୱାରା ପ୍ରାୟ ସଚେତନ ହଉନା। ଯିଏ ସଚେତନ ହବ ତାର ଅଗ୍ରଗତି ହେଇ ହେଇ ଚାଲିବ ଏବଂ ଅନ୍ତରାତ୍ମା ଆହୁରି ଅଧିକରୁ ଅଧିକ ତାକୁ ସୂଚନା ଦବ, ପରିବେଶ ପରିସ୍ଥିତି ତିଆରି କରିକି ଚାଲିବ। ଯିଏ ତାକୁ ଗୁରୁତ୍ୱ ଦବ ନାହିଁ ସିଏ ତାପରେ ଧୀରେ ଧୀରେ ଏମିତି ହବ, ପ୍ରାଚୀର ଯୋଉ କହନ୍ତିନି ଅନ୍ତରାତ୍ମା ଆଉ ଆମର ବାହ୍ୟ ପ୍ରାଣ ମନ ଭିତରେ ଏତେ ବଡ ମୋଟା ପ୍ରାଚୀର ସୃଷ୍ଟି ହେଇଯିବ, ତାପରେ ଆମକୁ ଇଗୋର ସବୁ କାମ ଗୁଡାକ ଲାଗିବ, ଯେମିତି ମାତୃ ପ୍ରେରଣା। When the ego self has hard enough is satiated with this negative experience, it bows down before the weight of its adversity। ବର୍ତ୍ତମାନ ଯାହା କଥା ହେଲେ ଏଠି ଚାଲିଲା ସେଇ ଡିସ୍କସନ ଟି ଲେଖା ହେଇଛି। ଯେତେବେଳେ ଜଣେ ଅହଂକ ଇନ୍ଦ୍ରିକ ହେଇଯାଉଛି, ଆମର ପ୍ରକୃତ ଅନ୍ତରାତ୍ମା ଠାରୁ ଦୂରେଇ ଯାଉଛନ୍ତି ଆମେ, ତାପରେ ସେତେବେଳେ କଣ ହୁଏ, ଅଧିକରୁ ଅଧିକ ତା କଥା ଶୁଣି ଯଦି ଆମେ କାର୍ଯ୍ୟରେ ଲାଗି ରହିଲେ ତାହେଲେ the day will come, the time will come,
ସେତେବେଳେ ଆମେ ମଥାନତ କରିବୁ କାହା ପାଖରେ? ବିରୋଧୀ ଶକ୍ତି ପାଖରେ। It bows down before the weight of its adversity. ଅନ୍ତରାତ୍ମା ଆମର ଯୋଉ ଗୋଟେ ଗୋଟେ ମୁହୂର୍ତ୍ତ ସେ ଲେଖୁଛନ୍ତି, there comes a time when the true self asserts itself against this condition. ମାନେ ଯେତେବେଳେ ଆମେ ଇଗୋ ଦ୍ୱାରା ଅଧିକ ବାନ୍ଧି ହେଇଯାଇଥାଉ ସେତେବେଳେ ମଧ୍ୟ ସେ ଆମକୁ ଛାଡେ ନାହିଁ। ସିଏ ବିରାଟ ଗୋଟେ ଘଟଣା ଆମ ପାଖରେ ଘଟେଇ ଦିଏ ଆମକୁ ସଚେତନ କରିଦେବା ପାଇଁ। ଇଗୋ ଉପରେ ବଡ ମାଡ ପଡେ, ଅହଙ୍କାର ଉପରେ ବଡ ମାଡ ପଡେ। ସେ ସମୟରେ ଆମେ ଯଦି ଟିକେ ସଚେତନ ଥିବା ତାହେଲେ ଟ୍ରୁ ହ୍ୟୁମିଲିଟିର ସମ୍ଭାବନା ସେଠି ଖୋଲିବ ଯାଏ। ଅଫ୍ ଆକ୍ନଲେଜମେଣ୍ଟ ଅଫ୍ ଏ ଡିଫିଟ୍, ହାରିଗଲା ପରେ ବେଳେ ବେଳେ ଅନେକ ବ୍ୟକ୍ତି ମଧ୍ୟ ଥାଆନ୍ତି ଯେତେବେଳେ ହାରିଯାଆନ୍ତି ସେତେବେଳେ ବିନମ୍ର ହେଇ ଭଗବାନଙ୍କର ଶରଣ ନିଅନ୍ତି। ଯେତେବେଳେ ବିରାଟ ବିପଦ ପଡେ ସେତେବେଳେ ଆମେ ମାମା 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 ଡାକି ଉଠୁ। କାହିଁକି ନା ଯେତେବେଳେ ଆମର କିଛି ଚଳରେ ନାହିଁ, ଚାଲ ଯେତେବେଳେ ଆମର କିଛି ଚାଲିଲା ନାହିଁ ସେତେବେଳେ ଆମ ପାଖରେ କିଛି ଉପାୟ ନଥାଏ। ଉପାୟ ଥିଲେ ଆମେ ତା ଦେହରେ ମାତି ଯାଉ, ମାଙ୍କୁ ଭୁଲି ଯାଉ। ଯେତେବେଳେ କିଛି ଉପାୟ ନ ପଡେ, ବିରାଟ ହାର ହେଇଯାଏ, ସେତେବେଳେ ଆମେ ଭଗବାନଙ୍କର ଶରଣ ନଉ। ତେଣୁ କହୁଛନ୍ତି then comes the possibility of a moment of true humility, of acknowledgement of defeat, of surrender to a higher power, when the true self can come forward to lead the being to a wider plane of consciousness, where all the parts of the being can cooperate in a synthesis of endeavor towards the harmony of life and truth and bliss. ସେତେବେଳେ ଆମେ ଯଦି ଆଉ ଟିକେ ଅଧିକ ଆସ୍ପିରେସନ ରଖିବା, ଆସ୍ପୃହାର କରିବା, ନିଜକୁ ଟିକେ ପ୍ରସ୍ତୁତ କରିବା, ପ୍ରଚେଷ୍ଟା କରିବା, ତାହେଲେ ପ୍ରକୃତ ସଂଗତି ଆମ ଭିତରେ ତିଆରି ହବ। କାହା କାହା ଭିତରେ? ଜୀବନ କ୍ୟାପିଟାଲ ଏଲ ସବୁ କ୍ୟାପିଟାଲ ଲେଖା ଏ ସବୁ, ମାନେ ଆମେ ଯୋଉ ଏଇ ଗୋଟାଏ ଜନ୍ମର ଜୀବନ ନୁହଁ, ଲାଇଫ ଆଣ୍ଡ ଟ୍ରୁଥ, ସତ୍ୟ, ଆନନ୍ଦ ଏବଂ ବାହ୍ୟ ପରିପ୍ରକାଶର ଯୋଉ ଜୀବନ, ଏମାନଙ୍କ ଭିତରେ ସୁସଙ୍ଗତି ପୂର୍ଣ୍ଣ ଭାବରେ, ସମନ୍ୱୟ ପୂର୍ଣ୍ଣ ଭାବରେ ଆମେ ଅଗ୍ରଗତି କରିଚାଲିବା। ତେଣୁ ଗୋଟେ କଥା ଆମେ ମନେ ରଖିବା, ଯେତେବେଳେ ଆମ ଚତୁଃପାର୍ଶ୍ୱରେ ଯୋଉ ଘଟଣା ଘଟୁଛି ସେଥିରେ ଚେତନାର ଅଗ୍ରଗତି ପାଇଁ, ମୋର ବିବର୍ତ୍ତନରେ ଆଗକୁ ଆଗକୁ ଯିବା ପାଇଁ ସେଇଟା ମତେ କଣ ଖୋରାକ ଯୋଗଉଛି, ମତେ କଣ ପ୍ରସ୍ତୁତ ହବା ପାଇଁ ଦେଖେଉଛି, ତାକୁ ଶିଖିକରି ସେଇଥିରେ ଆମେ ଯଦି ସେଇ ଅନୁସାରେ ଆମକୁ ନିଜକୁ ଯଦି ପ୍ରସ୍ତୁତ କଲେ, ତାହେଲେ ସେ ପରିବେଶ ପରିସ୍ଥିତିରୁ ଆମେ ଆମର ଅଗ୍ରଗତି ପାଇଁ ଗୋଟେ ପାବଚ୍ଛଟିଏ ତିଆରି ହେଇଯିବ। ଆମେ ସେଇ ପାବଚ୍ଛ ଉପରେ, ପାହାଚ ଉପରେ ଷ୍ଟେପ ବାଇ ଷ୍ଟେପ ଉପରକୁ ଗୋଟେ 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 ପାଦ ପକେଇ ଚାଲି ଚାଲି ଆମେ ଅଗ୍ରଗତି ଦିଗରେ ଆଗେଇ ଚାଲିବା। ଜ୍ଞାନ ଦିଗରେ ଆମର ଅଗ୍ରଗତି ହବ, ସତ୍ୟ ଆନନ୍ଦ ସେ ଦିଗରେ ଆମର ଅଗ୍ରଗତି ହେଇ ଚାଲିବ ଏବଂ ବିନମ୍ରତା ଅଧିକରୁ ଅଧିକ ଆମ ଭିତରେ ଡେଭଲପ ହବ। କୁଆଡକୁ? ହ୍ୟୁମିଲିଟି ବିଫୋର ଗଡ୍, ଯୋଉଟା ଫାର୍ଷ୍ଟ ଲାଇନରେ କହିଥିଲେ, ହ୍ୟୁମିଲିଟି ବିଫୋର ଗଡ୍। ଆମେ କହିବା ଭଗବାନଙ୍କ ପାଖରେ, ମାଙ୍କ ପାଖରେ, ପରମଙ୍କ ପାଖରେ ବିନମ୍ରତା ଆମର ସୃଷ୍ଟି ହବ। ଆଜି ହ୍ୟୁମିଲିଟିର ଆଲୋଚନା ସରିଗଲା। ଆଉ ଗୋଟେ ଆଲୋଚନା ଆମେ ଆଉ ଗୋଟେ ଦିନ କରିବା, ନେକ୍ସଟ ଡେ ଆସନ୍ତା କାଲି କରିବା। ମା, ଥ୍ୟାଙ୍କ ୟୁ ଅଲ୍ ଆର୍